ହରେ କୃଷ୍ଣ। ଆସନ୍ତୁ ଆମେ ଜାଣିବା ସୁଖ ଏବଂ ଆନନ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଆନନ୍ଦମ୍ ଅମ୍ବୁଧି ବର୍ଦ୍ଧନମ୍, ଅର୍ଥାତ୍ ଆନନ୍ଦ ଧୀରେ ଧୀରେ ବୃଦ୍ଧି ହୁଏ। ପ୍ରତିପଦମ ପୂର୍ଣ୍ଣାମୃତ ସ୍ୱାଦନମ୍। ଯେତେବେଳେ ଆପଣ ଭଗବାନଙ୍କର ନାମ କରିବେ, ଭଗବାନଙ୍କର ଗୁଣକୀର୍ତ୍ତନ କରିବେ, ଶ୍ରବଣ କରିବେ, ଆନନ୍ଦ ବୃଦ୍ଧି ହୁଏ। କିନ୍ତୁ ସୁଖ କ୍ରମଶଃ ହ୍ରାସ ପାଏ। ଅର୍ଥାତ୍ ନୂଆ ଗାଡ଼ି କରିଲେ, ନୂଆ ଘର କିଣିଲେ ପ୍ରଥମେ ପ୍ରଥମେ ଯେଉଁ ସୁଖ ମିଳିଥାଏ କିମ୍ବା ମିଠା ପ୍ରଥମେ ଆମେ ଖାଇଲେ ଯେଉଁ ସୁଖ ପାଏ, 10-20ଟି ମିଠା ଖାଇଲା ପରେ ତା କ୍ରମଶଃ ସ୍ୱାଦର ହ୍ରାସ ହୁଏ। ତେଣୁ ବାସ୍ତବିକ ସଂସାରରେ ଆମେ ଯେଉଁ ସୁଖାୟ କର୍ମାଣି କରୋତି ଲୋକ, ସଂସାର ଲୋକମାନେ ଯେଉଁ ସୁଖ ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାହା କ୍ରମଶଃ ଘଟିଯାଏ, ଅର୍ଥାତ୍ ହ୍ରାସ ପାଏ। ମାତ୍ର ଆନନ୍ଦ ଧୀରେ ଧୀରେ ବୃଦ୍ଧି ହୁଏ ଏବଂ ଆନନ୍ଦ ପାଇବାକୁ ହେଲେ ଭଗବାନଙ୍କର ସଚ୍ଚିଦାନନ୍ଦ ବିଗ୍ରହଙ୍କର ଶରଣ ଗ୍ରହଣ କରିବାକୁ ପଡ଼େ। ଶ୍ରୀ ରାଧେ ରାଧେ।